ବାଗଦେବ ଟ୍ୟୁଟରଙ୍କୁ ମୁଁ ଆଜି ଆପଣଙ୍କୁ ପୁଣିଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜି ଆମେ ଓଡ଼ିଶା ଫରେଷ୍ଟ ଗାର୍ଡ଼ର ରିଟର୍ଣ୍ଣ ସିଲାବସ ବିଷୟରେ ଜାଣିବା। ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଯେ କେମିତି ଅଧିକ ମାର୍କ ଆପଣମାନେ ରଖିପାରିବେ ଏବଂ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ ଏବଂ କେମିତି ଟାଇପ୍ର କୋଶ୍ଚିନ୍ ଆସିବ। ଆଉ ଗୋଟେ କଥା, ମେନ୍ କଥା ଯେ ଗଣିତ ତ ବିଭିନ୍ନ ପ୍ରକାର ଚାପ୍ଟର ରହିଛି ଏବଂ ବିଭିନ୍ନ ଟପିକ୍ ରହିଛି। ତାହେଲେ ସେଇ ଗଣିତର କେଉଁ ଟପିକ୍ରୁ ଆପଣଙ୍କର ପ୍ରଶ୍ନ ଆସିବ ଏବଂ ହାଇ ଲେବୁଲ୍ କୋଶ୍ଚିନ୍ ଆସିବ ନା ଲୋ ଲେବୁଲ୍ କୋଶ୍ଚିନ୍ ଆସିବ, ମାନେ ପ୍ରଶ୍ନ ସହଜ ପ୍ରଶ୍ନ ପଡ଼ିବ ଗଣିତରୁ ନା ଅଧିକ କଷ୍ଟ ପ୍ରଶ୍ନ ପଡ଼ିବ। ଆଉ ଗୋଟେ କଥା ନା, ଯେଉଁ ଜିକେ ପ୍ରଶ୍ନ ହେଉଛି ଆମର, ମାନେ ଜିକେ ଅଛି ଯେଉଁ ଫରେଷ୍ଟ ଗାର୍ଡ଼େ, ତାହେଲେ ସେ ଜିକେରୁ କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିବ ଏବଂ ଭାରତୀୟ ଜିକେରୁ କୋଶ୍ଚିନ୍ ଆସିବ ନା ଆମର ଯେଉଁ ଓଡ଼ିଶା ଜିକେରୁ କୋଶ୍ଚିନ୍ ଆସିବ, ସେଇ ବିଷୟରେ ଆମେ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଆମ ଚ୍ୟାନେଲ ଆପଣମାନେ ଫାର୍ଷ୍ଟ ଗାର୍ଡ଼ ରିଲେଟେଡ଼୍ ଅନଲାଇନ୍ କ୍ଲାସ୍ ମଧ୍ୟ ଆପଣମାନେ ପାଇପାରିବେ ଏବଂ ସମ ଏଜୁକେସନ୍ ଭିଡ଼ିଓ ମଧ୍ୟ ଦେଖିପାରିବେ। ତେଣୁ ଦେଖନ୍ତୁ, ଯେଉଁ ରହିଛି ଆମର ଫାର୍ଷ୍ଟ ଗାର୍ଡ଼ ପାଇଁ ସେଇଟା ଓମେୟର ସିଷ୍ଟମ୍ ହେବ, ମାନେ ଅପ୍ଟିକାଲ ମାର୍କ ରିଟର୍ନ, ମାନେ ଜାଣିଦେଇଛନ୍ତି ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ MCQ। ତାହେଲେ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ, ମାନେ ଚାରିଟା ଅପସନ୍ ଥିବ, କୋଶ୍ଚିନ୍ ଥିବ ଉପରେ ଏବଂ ତଳେ ଚାରିଟା ଅପସନ୍ ଥିବ। ଯଦି ଆପଣ ରାଇଟ୍ ଆନ୍ସର୍ ମାରିବେ ତାହେଲେ ଆପଣଙ୍କର ଉତ୍ତର ଠିକ୍ ହୋଇଯିବ। ତେଣୁ ପ୍ରଥମେ ଦେଖିବା ସବଜେକ୍ଟ, ତାହେଲେ ଆପଣଙ୍କର କ'ଣ କ'ଣ ସବଜେକ୍ଟ ରହିଛି। ଦେଖନ୍ତୁ, ସବଜେକ୍ଟ ରହିଛି ଆର୍ଥମେଟିକ୍, ମାନେ ଗଣିତ। ଦେଖନ୍ତୁ ମୁଁ ପୁରା ଡିଟେଲ୍ସରେ କହିବି ଏବଂ ଯେଉଁ ଆର୍ଥମେଟିକ୍ ଅଛି ଆର୍ଥମେଟିକ୍ର କେଉଁ କେଉଁ ଟପିକ୍ ପଡ଼ିବ, ଠିକ୍ ଅଛି। ତାପରେ ରହିଲା କ'ଣ ଆମର ନା ଜେନେରାଲ ନଲେଜ୍, ଟ୍ରାନ୍ସଲେସନ୍ ଫ୍ରମ୍ ଓଡ଼ିଆ ଟୁ ଇଂଲିଶ, ତା'ର ହେଉଛି ରିଟ୍ରାନ୍ସଲେସନ୍ ଫ୍ରମ୍ ଇଂଲିଶ ଟୁ ଓଡ଼ିଆ ଏବଂ ବେସିକ୍ କମ୍ପ୍ୟୁଟର ନଲେଜ୍। ତେଣୁ ଗୋଟେ କଥା ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ମୁଁ ଆର୍ଥମେଟିକ୍ ହେଉ କିମ୍ବା ଏଇ ଯେଉଁ ସବଜେକ୍ଟ ରହିଛି, ଏ ସବଜେକ୍ଟର ଟୋଟାଲ୍ କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିବ ମୁଁ ଆପଣଙ୍କୁ କହିଦେବି। ତେଣୁ ଆପଣମାନେ ପେନ୍ ଆଉ ପେପର୍ ନେଇକି ନିଶ୍ଚିତ ଭାବରେ ନୋଟ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ଏକ୍ଜାମ୍ରେ ଏହା ବହୁତ ହେଲ୍ପ କରିବ। ତାହେଲେ ଦେଖନ୍ତୁ, ପ୍ରଥମେ ଆମେ ଦେଖିଥା ଯେ ଯେଉଁ ମାର୍କ ରହିଛି ଆର୍ଥମେଟିକ୍ ପାଇଁ, 20 ମାର୍କ ରହିଛି ଏବଂ କୋଶ୍ଚିନ୍ ପଡ଼ିବ 40 କୋଶ୍ଚିନ୍ ପଡ଼ିବ, ମାନେ ଗୋଟେ ମାର୍କ ଗୋଟେ କୋଶ୍ଚିନ୍କୁ ଅଧେ ମାର୍କ ଏବଂ 40 କୋଶ୍ଚିନ୍କୁ 20 ମାର୍କ। ତେଣୁ ନମ୍ବର ଅଫ୍ କୋଶ୍ଚିନ୍ ଏଟା ଟୋଟାଲ ଆମେ ଯଦି ଦେଖିବା 100 କୋଶ୍ଚିନ୍ ଏବଂ 50 ମାର୍କ ଆମର ଅଛି, ଠିକ୍ ଅଛି, ଗୋଟେ କୋଶ୍ଚିନ୍କୁ ଅଧା ମାର୍କ। ଦେଖନ୍ତୁ ଆର୍ଥମେଟିକ୍ର କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିବ। ଦେଖନ୍ତୁ ପ୍ରଥମେ ଯେଉଁ ଆର୍ଥମେଟିକ୍ କହିଲେ ଆମେ ଯେଉଁ ବୁଝୁଛେ, ମାନେ ଆମେ ଯେଉଁ ମାନେ ରିଅଲ ଲାଇଫ୍ରେ ଯେଉଁ ଗଣିତ ଆମେ କରୁଛେ, ଫର ଏକ୍ଜାମ୍ପଲ୍ ପରସେଣ୍ଟେଜ୍ ହେଉ କିମ୍ବା ଲାଭ କ୍ଷତି ହେଉ, ଆମେ ଏଇଟା ରିଅଲ ଲାଇଫ୍ରେ ଆମେ ଅନୁଭବ ମଧ୍ୟ କରିପାରୁଛେ ଏବଂ ଆକୁ ଆମେ ବ୍ୟବହାର କରୁଛେ, ଏଭଳିଆ ଗଣିତକୁ ଆମେ କହୁଛେ ଆର୍ଥମେଟିକ୍, ଠିକ୍ ଅଛି। ଆମେ ଜାଣିଥିବେ ଆପଣମାନେ ମ୍ୟାଥମେଟିକ୍ସ ତିନିଟା ଅଛି, ଗୋଟେ ହେଉଛି ଆର୍ଥମେଟିକ୍, ଆଉ ଗୋଟେ ହେଉଛି ସିମ୍ପଲିଫିକେସନ୍, ଆଉ ଗୋଟେ ହେଉଛି ଆଡ଼ଭାନ୍ସ। ଆର୍ଥମେଟିକ୍ରେ ଯିବ କ'ଣ ମୁଁ କହିଦେବି, ଏବଂ ଆପଣ ଜାଣିଥିବେ ଯେଉଁ ରହିଛି ଆମର ସିମ୍ପଲିଫିକେସନ୍ରେ 2-3 ଚାପ୍ଟର ଆସୁଛି ଏବଂ ଆଡ଼ଭାନ୍ସରେ ଯେଉଁ ମେନ୍ସୁରେସନ୍ ହେକା ଇତ୍ୟାଦି ଆସୁଛି। ତେଣୁ ଦେଖନ୍ତୁ ଆର୍ଥମେଟିକ୍ କ'ଣ, ଆର୍ଥମେଟିକ୍ ଆମେ ଯେଉଁ ମୁଁ ଆପଣଙ୍କୁ କହିଲି ଯେ ରିଅଲ ଲାଇଫ୍ରେ ଯେଉଁ ରହୁଛି, ଯେମିତି ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି, ଏଥିରେ ଭଲ ଭାବରେ ମନ ଦେଇକି ଶୁଣନ୍ତି ଏବଂ ପେନ୍ରେ ଆଉ ପେପର୍ରେ ଲେଖିଦିଅନ୍ତି। ପ୍ରଥମେ ଆର୍ଥମେଟିକ୍ରେ ଆସିବ କ'ଣ ନା, ଯେଉଁ ରହିଛି ଆମର ରେସିଓ ଆଣ୍ଡ ପ୍ରପୋର୍ସନ୍, ତାପରେ ଆସିବ ଆମର ପରସେଣ୍ଟେଜ୍, ଆଭରେଜ୍, ତାପରେ ଯେଉଁ ରହିଛି ଆମର ଏଜ୍ କାଲକୁଲେସନ୍, ପ୍ରଫିଟ୍ ଆଣ୍ଡ ଲସ୍, ସିମ୍ପୁଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତା'ର ରହିଛି ଆଲିଗେସନ୍, ଟାଇମ୍ ଆଣ୍ଡ ୱାର୍କ ଏବଂ ପାଇପ୍ ଆଣ୍ଡ ସିଷ୍ଟମ୍, ଟାଇପ୍ ଆଣ୍ଡ ଡିଷ୍ଟାନ୍ସ, ଟ୍ରେନ୍ ଏବଂ ଷ୍ଟ୍ରିମ୍ ଏବଂ ପାର୍ଟନରସିପ୍ ମଧ୍ୟ ଆସିପାରେ। ତେଣୁ ଦେଖନ୍ତୁ ରହିଲା ଦିଗ, ତାହେଲେ ଏଇ ଚାପ୍ଟର ମଧ୍ୟରୁ ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି। ତେଣୁ ଏଇ ଚାପ୍ଟରରୁ କୋଶ୍ଚିନ୍ ଆସିବ, ଆଉ ଗୋଟେ କଥା ହାର୍ଡ଼ ଲେବୁଲ୍ କୋଶ୍ଚିନ୍ ଆସିବ ନା ଲୋ ଲେବୁଲ୍ କୋଶ୍ଚିନ୍ ଆସିବ। ଦେଖନ୍ତୁ ଲୋ ଲେବୁଲ୍ କୋଶ୍ଚିନ୍ ଆସିବ, କାରଣ ଏଇଟା କୌଣସି SSC ଲେବୁଲ୍ SSC ଲେବୁଲ୍ ପରୀକ୍ଷା ନୁହେଁ କି ସେ ଯେଉଁ ରହିଛି ଆମର ବ୍ୟାଙ୍କ ଲେବୁଲ୍ ପରୀକ୍ଷା ନୁହଁ, ଲୋ ଲେବୁଲ୍ କୋଶ୍ଚିନ୍ ଆସିବ, ମାନେ ଫଣ୍ଡାମେଣ୍ଟାଲ ଅନୁସାରେ କୋଶ୍ଚିନ୍ ଆସିବ, ଠିକ୍ ଅଛି, ମାନେ ଫଣ୍ଡାମେଣ୍ଟାଲ ଅନୁସାରେ କୋଶ୍ଚିନ୍ ଆସିବ। ଯଦି ଆପଣମାନଙ୍କୁ ଏ ଯେଉଁ ଟପିକ୍ ଗୁଡ଼ିକ ମୁଁ କହିଲି ତା'ର ଯଦି ରୁଲ୍ ଆପଣଙ୍କୁ ଆସୁଛି ବେସିକ୍ ରୁଲ୍, ତାହେଲେ ଆପଣମାନେ ଆକୁ ଭଲ ଭାବରେ କରିଦେଇପାରିବେ। ତାହେଲେ ଦେଖନ୍ତୁ ଯେଉଁ ରହିଛି ଆମ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଆପଣଙ୍କୁ କହିଦେଉଛି ଯେ, ଆଉ ଗୋଟେ କଥା ସିମ୍ପଲିଫିକେସନ୍ ମଧ୍ୟ କୋଶ୍ଚିନ୍ ଆସିପାରେ, ଠିକ୍ ଅଛି। ସିମ୍ପଲିଫିକେସନ୍ କେମିତିଆ କୋଶ୍ଚିନ୍ ଆସିବ, ଯେଉଁ ମିଶ୍ରଣ ଫେଡ଼ାଣ ଭଳିଆ ଯେଉଁ ରହିଛି କୋଶ୍ଚିନ୍, ସେମିତି ସହଜ ଯେଉଁ ଭି ବଡ଼ ମାସ ରହିଛି ସେଇ ଭି ବଡ଼ ମାସରୁ କୋଶ୍ଚିନ୍ ଆପଣଙ୍କର ଆସିବ, ହେଲା, ଆସିପାରେ, ଠିକ୍ ଅଛି। ତେଣୁ ଆସିବାର ବହୁତ ସମ୍ଭାବନା ଅଛି ଏବଂ ସେ ବି ପକେଇ ଦେଇପାରନ୍ତି ମେନ୍ସୁରେସନରୁ ଗୋଟେ ଗୋଟେ କୋଶ୍ଚିନ୍, କିନ୍ତୁ ମୁଁ ଆପଣଙ୍କୁ କହୁଛି କ'ଣ କ'ଣ ଆସିବ, ତେଣୁ ଆକୁ ମଧ୍ୟ ପଢ଼ି ଦେଇଦେବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେଉଁ ରହିଲେ ମୁଁ ଆପଣ ଯେଉଁ କହିଲି ଭି ବଡ଼ ମାସ ପଢ଼ିଦେବେ, ଭିଡ଼ ବଡ଼ ମାସ ମାନେ ଯେଉଁ ବରହ ଗୁମିଫେ ଯେଉଁ କହୁଛେ ତାକୁ ପଢ଼ିଦେବେ ଏବଂ ଯେଉଁ ମେନ୍ସୁରେସନ୍ ଅଛି ତା'ର ସୂତ୍ର ଦିଗ ଆପଣମାନେ ଘୋଷିଦେବେ, ଯେମିତି ବର୍ଗଚିତ୍ର, କ୍ଷେତ୍ରଫଳ କେମିତି ବାହାରିବ,
ଏବଂ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ, ତା'ପରେ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ, ଏଇ ସୂତ୍ର ଗୁଡ଼ିକୁ ଆପଣମାନେ ମଧ୍ୟ ଭଲ କରି ଘୋଷିଦେବେ, ତାହେଲେ ସେଥିରୁ ମଧ୍ୟ ଗୋଟେ ଗୋଟେ କୋଶ୍ଚିନ୍ ଆସିପାରେ। ତାହେଲେ ନେକ୍ସଟ ଦେଖିବା ମେନ୍ ଟପିକ୍ ନା ଆର୍ଥମେଟିକ୍, ତେଣୁ ଆର୍ଥମେଟିକ୍ର ଯେଉଁ ରହିଛି ମେନ୍ ଟପିକ୍ ହେଲା ରେସିଓ ଅଫ୍ ପ୍ରପୋର୍ସନ୍, ପରସେଣ୍ଟେଜ୍, ଆଭରେଜ୍ ଆଉ ପ୍ରଫିଟ୍ ଆଣ୍ଡ ଲସ୍, ଏବଂ ଯେଉଁ ରହିଛି କ'ଣ ରହିଛି ଆଉ ସିମ୍ପଲ୍ ଇଣ୍ଟରେଷ୍ଟ, ଆଉ ରହିଛି ଟାଇମ୍ ଆଣ୍ଡ ୱାର୍କ, ଠିକ୍ ଅଛି। ତେଣୁ ପାଇପ୍ ଆଣ୍ଡ ସିଷ୍ଟମ୍, ଟାଇମ୍ ଆଣ୍ଡ ୱାର୍କ, ପାଇପ୍ ଆଣ୍ଡ ସିଷ୍ଟମ୍ ଏବଂ ଟ୍ରେନ୍ ଆଉ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଏଥିରୁ ହେଲା ଇମ୍ପୋର୍ଟାଣ୍ଟ। ଏତିକି ମଧ୍ୟରୁ କୋଶ୍ଚିନ୍ ଆସିବାର ବହୁତ ଇମ୍ପୋର୍ଟାଣ୍ଟ, ମାନେ ବହୁତ କୋଶ୍ଚିନ୍ ଆସିବାର ବହୁତ ସମ୍ଭାବନା, ତେଣୁ ଆକୁ ଭଲ ଭାବରେ ପଢ଼ିଦେବେ। ତେଣୁ ଆଉଥରେ କହିଦେଉଛି, ଯେଉଁ ରହିଛି ପ୍ରଥମେ ପଢ଼ିବ କ'ଣ, ଭି ବଡ଼ ମାସ୍ ପଢ଼ିଦେବେ, ଏବଂ ଯେଉଁ ରହିଛି ଆମର ମେନ୍ସୁରେସନ୍ ମାନେ ପରିମିତିର ସବୁଯାକ ସୂତ୍ର ଘୋଷିଦେବେ, ମାନେ ମାନେ ସହଜ ସୂତ୍ର ଯେମିତିକି ବର୍ଗଚିତ୍ର, ଆୟତଚିତ୍ର, ଏଗାର ସୂତ୍ର ପଢ଼ିଦେବେ। ତା'ପରେ ଯେଉଁ ଟପିକ୍ ଗୁଡ଼ିକ କହିଲି ସେଗୁଡ଼ିକର ସୂତ୍ର ମଧ୍ୟ ଆପଣମାନଙ୍କୁ ଆସୁଥିବା ଦରକାର। ତେଣୁ ଏହାପରେ ଆପଣମାନଙ୍କର ଗଣିତ ପୁରା ଇଜି ହେଇଯିବ। ଦେଖନ୍ତୁ ଅନଲାଇନ୍ କ୍ଲାସ୍ ମଧ୍ୟ ଆମ ଚ୍ୟାନେଲରେ ଜଲ୍ଦି ଆସୁଛି, ଏବଂ ଅନଲାଇନ୍ କ୍ଲାସ୍ କେତେ ଗୁଡ଼ିଏ ହେଇଛି ଆପଣମାନେ ମଧ୍ୟ ଦେଖିପାରନ୍ତି। ତେଣୁ ଇଏ ଥିଲା ମ୍ୟାଥମେଟିକ୍ସ, ତାହେଲେ ଆର୍ଥମେଟିକ୍ସର ଏତିକି ରହିଲା, ତାହେଲେ ଜେନେରାଲ ନଲେଜ୍। ତେଣୁ ଜିକେ ଦେଖନ୍ତୁ, ଓଡ଼ିଶାର ଯେହେତୁ ଆମ ଓଡ଼ିଶାର ଏଇଟା ଫାର୍ଷ୍ଟ ଇୟର୍, ତେଣୁ ଓଡ଼ିଶାରେ ଆସିବ ପ୍ଲସ୍ ଇଣ୍ଡିଆରେ ଆସିବ। ଦେଖନ୍ତୁ ଓଡ଼ିଶାରେ କେମିତି କୋଶ୍ଚିନ୍ ଆସିବ, ପକେଇ ଦେଇଥିବ ଗହୀର ମଥାଟା କେଉଁଠି ଅଛି, ଠିକ୍ ଅଛି। ତାହେଲେ ଗହୀର ମଥା ଯେଉଁଠି ଅଛି ଆପଣମାନେ ଲେଖିବେ, ସେମିତି ପଚାରିଥିବ ଶିମିଳିପାଳ କେଉଁଠି ଅଛି, ତାହେଲେ ଏଇଟା ଓଡ଼ିଶା ଜିକେ ରହିଲା। ଏବଂ ଇଣ୍ଡିଆ ଜିକେ ହି ପକେଇବ, ଇଣ୍ଡିଆ ଜିକେରେ କେମିତି ପକେଇବ ନା, ଇଣ୍ଡିଆ ଜିକେର ଯେଉଁ ରହିଛି ଆମର ପକେଇଦେବ ଯେ କେଉଁଠି ରହିଛି କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଠି ରହିଛି, ତା'ପରେ ପକେଇଦେବ ଯେଉଁ ରହିଛି ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ ସାଙ୍କ୍ଚୁଆରୀ ରହିଛି, ମାନେ ଯେଉଁ ଜାତୀୟ ଉଦ୍ୟାନ ରହିଛି, ଅଭୟାରଣ୍ୟ ରହିଛି, ସେହିପରି ସେଇ ଟାଇପ୍ର କୋଶ୍ଚିନ୍ ପକେଇବ। ତ ଯଦି ଆମେ ଦେଖିବା ଜିକେ ଜେନେରାଲ ନଲେଜ୍ ହିଷ୍ଟ୍ରି, ଜିଓଗ୍ରାଫି ଆଉ ପଲିଟିକାଲ୍ ସାଇନ୍ସ, ତାହେଲେ ହିଷ୍ଟ୍ରିର କେମିତି କୋଶ୍ଚିନ୍ ପଚାରିବ, ପକେଇବ ନା ବେଶୀ ପକେଇବ ମଡର୍ଣ୍ଣ ଇଣ୍ଡିଆ ଏବଂ ଯେଉଁମାନେ ଗାନ୍ଧୀଙ୍କ ବିଷୟରେ, ଆଉ ପକେଇଦେବ ସିପାହୀ ବିଦ୍ରୋହ କେବେ ହେଇଥିଲା, କିମ୍ବା ପଲାଶୀ ଯୁଦ୍ଧ କେବେ ହେଇଥିଲା, ତା'ପରେ ଯେଉଁ ରହିଛି ଗୌତମ ବୁଦ୍ଧଙ୍କ ବିଷୟରେ ପକେଇ ଦେଇପାରେ, ଗୌତମ ବୁଦ୍ଧ କେବେ ଜନ୍ମ ହୋଇଥିଲେ, ତାଙ୍କ ପିଲାବେଳ ନାଁ କ'ଣ, ମାନେ ସେଇ ଟାଇପ୍ର କୋଶ୍ଚିନ୍ ପକେଇବ। ଏବଂ ଜିଓଗ୍ରାଫି ଯଦି ଆମେ ଚାଲ କରିବା, ଯେଉଁ ରହିଛି ଆମର ଏମିତି ଜିଓଗ୍ରାଫିର ଏବେ ଗୋଟେ ଉଦାହରଣ ଦେଲି ଯେ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ତା'ପରେ ହେଲା ଆମର କ'ଣ ହେଇଛି ଯେଉଁ ଫରେଷ୍ଟ ବିଷୟରେ ପକେଇପାରେ, ତା'ପରେ ରହିଛି ଆମର ଜିଓଗ୍ରାଫିର ଯେଉଁ ରହିଛି କୋଏଲ୍ ମାଇନ୍ସ, ମାନେ କୋଇଲା ଖଣି, ପେଟ୍ରୋଲିୟମ୍ ଖଣି, ମାନେ ଖଣି ଉପରେ ପକେଇପାରେ। ତେଣୁ ପଚାରିଦେବ ଯେ ଥୋରିୟମ୍ କେଉଁଠି ମିଳେ, ତା'ପରେ ଏମିତି ବିଭିନ୍ନ ପ୍ରକାର ମାନେ ପକେଇ ଦେଇପାରେ। ଦିଗ୍ବୋଇ ବିଷୟରେ, ମାନେ ଆସାମର ଦିଗ୍ବୋଇ ବିଷୟରେ ପକେଇପାରେ, ଯେମିତିକି ପକେଇପାରେ ପ୍ରଶ୍ନ ଯେ ସବୁଠାରୁ ପୁରୁଣା ଇଏଟା କେଉଁଠି ଅଛି, ମାନେ ତୈଳ ବିଶୋଧନାଗାର କେଉଁଠି ଅଛି, ତା'ପରେ କେଉଁଠି ଆମ ଓଡ଼ିଶାରେ କେଉଁଠି ରେଳ ଡବା ମରାମତି କାର୍ଯ୍ୟ ହୁଏ, ମଞ୍ଚେଶ୍ୱର, ତେଣୁ ଏଭଳିଆ ଟାଇପ୍ର କୋଶ୍ଚିନ୍ ସେ ପକେଇବ ଜେନେରାଲ ନଲେଜ୍ର। ହିନ୍ଦି ପଲିଟିକାଲ ସାଇନ୍ସ ଯଦି ପକେଇବ ଟିକେ ସହଜ ସହଜ ପକେଇବ, କିଛି ଅସୁବିଧା ନାହିଁ। ତାହେଲେ ଟ୍ରାନ୍ସଲେସନ୍ ଓଡ଼ିଆ ଟୁ ଇଂଲିଶ ଏବଂ ଟ୍ରାନ୍ସଲେସନ୍ ଇଂଲିଶ ଟୁ ଓଡ଼ିଆ ସେ ପକେଇବ ସହଜ ସହଜ, କିଛି ଅସୁବିଧା ନାହିଁ। ତା'ର ହେଉଛି ବେସିକ୍ କମ୍ପ୍ୟୁଟର ନଲେଜ୍, ବେସିକ୍ କମ୍ପ୍ୟୁଟର ଦେଖନ୍ତୁ ମୁଁ କହିଦେଉଛି, ଏଠି ଓଡ଼ିଆ ଟୁ ଇଂଲିଶ ଆଉ ଇଂଲିଶ ଟୁ ଓଡ଼ିଆର କେମିତି ପକେଇବ, ସହଜ ସହଜ ପକେଇବ। ଯେଉଁଟା କହିବ ତେଲ ପାଣି ଭାସେ, ଏଭଳିଆ କୋଶ୍ଚିନ୍ ପକେଇବ ଯେ ମନ୍ଦିରଟି ସହର ମଝିରେ ରହିଛି, ଆକୁ ଟ୍ରାନ୍ସଲେସନ୍ କରିବାକୁ ମାନେ ଅପସନ୍ ବି ଥିବ, ଏମିତି କୋଶ୍ଚିନ୍ ପକେଇବ, ଠିକ୍ ଅଛି। ତେଣୁ ବେସିକ୍ କମ୍ପ୍ୟୁଟର ନଲେଜ୍ ତାହେଲେ ଦେଖିବା, ତାହେଲେ ବେସିକ୍ କମ୍ପ୍ୟୁଟର ନଲେଜ୍ ମଧ୍ୟ ଇମ୍ପୋର୍ଟାଣ୍ଟ, କାରଣ 10 ମାର୍କ ହେଇଯାଉଛି। ତାହେଲେ ଏଇ ଯେଉଁ ବେସିକ୍ କମ୍ପ୍ୟୁଟର ନଲେଜ୍ରେ କ'ଣ ପକେଇବ, ଯେ ପକେଇଥିବ ଲ୍ୟାପଟପ୍ ବିଷୟରେ, ମାନେ ଶହେ ଶହେ ଜିନିଷରେ ସେ ପକେଇଥିବ ଯେ ମାଉସ୍ଟା ଗୋଟେ ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍, ନା କେଉଁ ଡିଭାଇସ୍, ନା ହାର୍ଡ଼ୱେୟାର୍ ନା ସଫ୍ଟୱେୟାର୍। ତାହେଲେ ମାଉସ୍ଟା ଆମର ଇନପୁଟ୍ ଡିଭାଇସ୍, ତାହେଲେ ଇନପୁଟ୍ ଆପଣମାନେ ଟିକ୍ ମାରିକି ଆସିବେ। ତାହେଲେ ଏଭଳିଆ ଟାଇପ୍ର କୋଶ୍ଚିନ୍ ପକେଇବା, ମାନେ ଲୋ ଲେବୁଲ୍ କୋଶ୍ଚିନ୍ ପକେଇବା, କିଛି ଅସୁବିଧା ନାହିଁ। ତେଣୁ ମୁଁ ଆପଣଙ୍କୁ ଟୋଟାଲ ଡିଟେଲ୍ସରେ କହିଦେଲି, ତେଣୁ ଆପଣମାନେ ଆକୁ ଟୋଟାଲ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ତାହେଲେ ମେନ୍ କଥା ହେଉଛି ଯେ ଆପଣମାନେ କେମିତି ଫୁଲ୍ ମାର୍କ ରଖିବେ, ଦେଖ ମାନେ ଅଧିକ ମାର୍କ କେମିତି ରଖିବେ, ମୁଁ ଯେମିତି କହିଲି ଆପଣମାନେ ତାକୁ ଭଲ ଭାବରେ ପଢ଼ିଥିବେ, ଏବଂ ଆମ କ୍ଲାସ୍ରେ ଆମ ଯେଉଁ ରହିଛି ରେଗୁଲାର ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କରିବା ସହିତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ରେଗୁଲାର ଅନଲାଇନ୍ କ୍ଲାସ୍ ଦେଖିପାରିବେ, ଏବଂ ସେଇ ଅନଲାଇନ୍ କ୍ଲାସ୍ ଦେଖିବା ଫଳରେ ଆପଣମାନଙ୍କର ପ୍ରାକ୍ଟିସ୍ ରହିବ। ତେଣୁ ଆପଣ ଟୋଟାଲ ଯେଉଁ ଦେଖିବେ ଭିଡ଼ିଓ, କୌଣସି ଫାଲତୁରେ ଆପଣ ଦେଖିବେ ନାହିଁ, ତେଣୁ ଆପଣଙ୍କର ଯେଉଁ ରହିଛି ଟଚ୍ ମାନେ ଅଭ୍ୟାସଟା ବଢ଼ିବ। ତେଣୁ ଭିଡ଼ିଓ ଦେଖିବା ଦ୍ୱାରା ଆପଣଙ୍କର ପ୍ରାକ୍ଟିସ୍ ରହିବ, ତେଣୁ ପ୍ରାକ୍ଟିସ୍ ରହିବା ଫଳରେ
ଆପଣଙ୍କର ସ୍କୋର ନିଶ୍ଚିତ ଭାବରେ ପରୀକ୍ଷାରେ ବଢ଼ିବ। ତେଣୁ ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଇଏ ଥିଲା ସିଲାବସ ଭିଡ଼ିଓ। ତେଣୁ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଧନ୍ୟବାଦ।